ଲାଗୁଛି ପଦ୍ମପୁର ବ୍ୟାଟଲ ଗ୍ରାଉଣ୍ଡ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ ନେତା ଏବଂ ସମର୍ଥକଙ୍କ ସହ ଜୋରଦାର କରିଛନ୍ତି ପ୍ରଚାର ମଇଦାନରେ ଏବେ ଦମ ଲଗାଇ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ ଆଉ ନେତା ସଭା ଶୋଭାଯାତ୍ରା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି ବିଭିନ୍ନ ଜୋନ୍ରେ ପ୍ରଚାରକୁ ଜୋରଦାର କରିଛି ବିଜେଡି ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ ଭୋଟ୍ ଦେବା ପାଇଁ ଅଶ୍ରୁଳ ନିବେଦନ କରିଛନ୍ତି ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପାଇକମାଳ ଏବଂ ପଦ୍ମପୁର ଅଞ୍ଚଳରେ ପ୍ରଚାର ଚଳାଇଛନ୍ତି ଗାଁ ଗାଁ ବୁଲି ଭୋଟ୍ ମାଗୁଛନ୍ତି ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ପ୍ରଚାରକୁ ସରଗରମ କରିଛନ୍ତି ଆଗକୁ ପଦ୍ମପୁର ପ୍ରଚାର ଲଢ଼େଇକୁ ପର୍ଯ୍ୟାୟ କ୍ରମରେ ଓହ୍ଲାଇବେ ତିନି ଦଳର ଷ୍ଟାର କ୍ୟାମ୍ପେନର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ମହେନ୍ଦ୍ର ଆଜିର ବର୍ତ୍ତମାନ କୁହାଯାଇପାରିବ କାର୍ଯ୍ୟ ସବୁ କଣ ରହିଛି ବିଶେଷ କରିକି ଯେ ପ୍ରଚାର ତ ଚାଲିଛି ତାରି ଭିତରେ କେଉଁ କେଉଁ ହେଭିୱେଟଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ଆଜି ଦିନରେ ବିଶେଷ କରିକି ମହେନ୍ଦ୍ର ଦେଖନ୍ତୁ ମଧୁସ୍ମିତା ପଦ୍ମପୁର ଅଞ୍ଚଳରେ ଥଣ୍ଡାର ପାଗ ରହିଛି ଏବଂ ଅନ୍ୟପଟେ ରାଜନୈତିକ ଉଷ୍ଣତା ମଧ୍ୟ ରହିଛି ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଚା ଖଟିରେ ଅଛୁ ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ ଚା ଖଟିରେ ସକାଳ ସମୟରୁ ହିଁ ରାଜନୀତିର ଉଷ୍ଣତା ଦେଖିବାକୁ ମିଳୁଛି ଗୋଟିଏ ପଟେ ଯଦି କହିବା ପ୍ରମୁଖ ରାଜନୈତିକ ଦଳ ବିଜେଡି ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କ ସହିତ ବରିଷ୍ଠ ନେତାମାନେ ପାଇକମାଲ ଝାରବନ୍ଦ ଏବଂ ପଦ୍ମପୁର ଅଞ୍ଚଳର ବିଭିନ୍ନ ସ୍ଥାନକୁ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ୟାରି ଭିତରେ ଲୋକମାନେ ଯେଉଁ ଚା ଖଟିରେ କ'ଣ ଚର୍ଚ୍ଚା କରୁଛନ୍ତି ତାଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଆଜ୍ଞା ଦେଖନ୍ତୁ ସକାଳୁ ଥଣ୍ଡା ପାଗ ୟାରି ଭିତରେ ଆପଣ ରାଜନୀତି ଚର୍ଚ୍ଚା ଆପଣ କିଭଳି ଦେଖୁଛନ୍ତି ଆଜ୍ଞା ରାଜନୀତି ତ ସବୁବେଳେ ହେଉଛି ଇଲେକ୍ସନ୍ ଆସୁଛି ଯାଉଛି ବହୁତ ଦୁଃଖର କଥା ଆମର ମାନ୍ୟବର ବିଧାୟକ ବିଯୋଗ କରେ ଆମେ ଗୋଟେ ଉପନିର୍ବାଚନ ସାମ୍ନା କରିବା ଲାଗି ଯାଉଛୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନୁରୋଧ ଯେ ଦାଦନ ସମସ୍ୟା ଚାଷୀର ସମସ୍ୟା ଇନପୁଟ ବୀମା ଇନପୁଟ ସବସିଡି କୃଷି ବୀମା ଏସବୁ କିଛି ନାଇଁ ହେତା ଆମର ଜଳସେଚିତ ଜମିକି ଯଦି ଜଳସେଚିତ କରାଯାଇଥାଏ ସବୁ ସମସ୍ୟା ସମାଧାନ ଆପଣ କଣ କହିବେ ଚା ଖଟିରେ ଆପଣ ନିଜେ ମଧ୍ୟ ଜଣେ କାଉନସିଲର ଅଛନ୍ତି ଯୁବ କାଉନସିଲର ହିସାବରେ ଲୋକମାନଙ୍କ ସହିତ ଅଛନ୍ତି କଣ କହିବେ ଆଜ୍ଞା ଜାଣୁଛନ୍ତି ଉପନିର୍ବାଚନ ଚାଲିଛି ପଦ୍ମପୁରର ମାହୋଲ ପୁରା ସରଗରମ ରହିଛି ସକାଳୁ ସକାଳୁ ସବୁଆଡେ ଖାଲି ନିର୍ବାଚନର ଚର୍ଚ୍ଚା ଚାଲିଛି କାଣା ଚାଲିଛି କେନୁ କାଣା ହଉଛି ସବୁ ଏନୁ ଖବର ମିଲ୍ସି ତ ଆମେ ସକାଳୁ ଏଥିଲାଗି ପଲେ ହୋଇଛୁ ଖବର ଟବର ବି ପାଇବାର ଲାଗି ବିଭିନ୍ନ ଚର୍ଚ୍ଚା ମାନେ ବି କରୁଛୁ ଲୋକଙ୍କର ସାଥେ ସମସ୍ୟାର ଚର୍ଚ୍ଚା କରୁଛୁ ବିଭିନ୍ନ ଯେନ୍ ସମସ୍ୟା ରହିଛି ଶୁଣୁଛୁ ତା ସେଟାକେ ସମାଧାନ କରବାର୍କେ ବି ଚେଷ୍ଟା କରୁଛୁ ଏଇ ଚା ଖୁଟିରୁ ଆମେ ବିଭିନ୍ନ ପ୍ରକାର ଲୋକ ଭେଟିକରି ଚର୍ଚ୍ଚା କରିକିରି ଆମେ କଣ ମୁଖ୍ୟତଃ ଯୋଉ ବର୍ଷା ସିଂ ବରିହା କଥା ଯଦି କହିବା ଜଣେ ଝିଅ ଯୁବକ ଜଣକୁ କ୍ୟାଣ୍ଡିଡେଟ୍ କରାଯାଇଛି ଆପଣ କଣ ଏଠି ଚର୍ଚ୍ଚା କରୁଛନ୍ତି ଜଣେ ଯୁବ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିକିରି ଆମେ ତ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରମୁ ଯେହେତୁ ସେ ଗୋଟେ ଉଚ୍ଚଶିକ୍ଷିତା ଝିଅଟେ ଆଉ ଆମର ଗାଁର ଝିଅ ଆସେ ଇନ ରହିକରି ଆମର ସେବା କର୍ମୀ ଲୋକ କହୁଛେ ସେଟାକେ ଆମେ ଲୋକଙ୍କ ପାଖେ ପହଞ୍ଚାଉଛୁ ଆଉ ନବୀନ ପଟ୍ଟନାୟକର ଯେନ୍ କାର୍ଯ୍ୟକ୍ରମ ମାନେ ଅଛି ସେଟାକେ ନେଇକରି ଆମେ କେନ୍ଦ୍ରାଗିରି ବର୍ଷାକେ ଅଧିକରୁ ଅଧିକ ଭୋଟ ଦେଲେ ଆମେ ସେଥିପ୍ରତି ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ ଆପଣ କଣ କହିବେ ଚା ଖଟିରେ ଆପଣ ଚା ଖାଉଛନ୍ତି ଗୋଟେ ପଟେ ରାଜନୀତି ଚର୍ଚ୍ଚା ଆପଣ କିଭଳି ଦେଖୁଛନ୍ତି ଦେଖୁଥିବେ ଏଇ ଚା ଖଟିର ଦୃଶ୍ୟ ଯୋଉଭଳି ଭାବରେ କଣ ଆପଣ କଣ କହିବେ ଚା ଖଟିକୁ ନେଇ ଯୋଉଭଳି ଭାବରେ ଚର୍ଚ୍ଚା କଣ ରହିଛି ପ୍ରଥମ ତ ଉପନିର୍ବାଚନ ଏମିତି ହୁଏ ବୋଲି ଆମେ ଜାଣିନଥିଲୁ ଏବେ ଉପନିର୍ବାଚନ ଯେତେବେଳେ ଆସିଲା ପଦ୍ମପୁର ମାହୋଲ ପୁରା ଅଲଗା ଦେଖାଯାଉଛି ଓଡ଼ିଶାରେ ମାହୋଲ ଅଲଗା ବେଲେ ପଦ୍ମପୁରରେ ଆଉ ଏବେ ଯେଉଁ ପ୍ରକାର କାମ ଚାଲିଛି ଆପଣ ବିଶ୍ୱାସ କରିବେନି ଏବେ ଆମର ପଦ୍ମପୁର ଏନ୍ଏସିରେ କେଉଁ ଜାଗାରେ ନା ମହିଳା ଟିକେ ପାଇବେ ନା କିଛି ଟିକେ ପାଇବେ ଆଉ ଯାହା ଜଣାପଡ଼ୁଛି ମାହୋଲଟା ଏଥର ଟିକେ ବହୁତ ବଢ଼ିଆ ରହିବ ଆଉ ଏବେ ତ ଶଙ୍ଖର ପାୱାରଟା ବେଶୀ ବୋଲି ଜଣାପଡ଼ୁଛି ସାର୍ ମହେନ୍ଦ୍ର ଯାହା ଆପଣ ଆଲୋଚନା କରୁଛନ୍ତି।